କାମ କରୁନଥିଲା। ଯେତେବେଳେ ଅର୍ଜୁନକୁ କହିଛନ୍ତି ତମେ ରଥ ଉପରକୁ ନେଇଯାଅ, ସେତେବେଳେ ଅର୍ଜୁନ ଯୁଦ୍ଧ କରି ରଥର ଏକଦମ ଚୁରମାର ହେଇଗଲା। ସେତେବେଳେ ପ୍ରାଥ ପୁରା ଅର୍ଜୁନ ସେତେବେଳେ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, ଜଗନ୍ନାଥ ଅତି ସୁନ୍ଦର ଭାବରେ ତାଙ୍କର ମନରେ ଆନନ୍ଦିତ କରୁଛନ୍ତି। ସେ ତାଙ୍କର ଭାଇଙ୍କର ଅହଙ୍କାରକୁ ଭାଙ୍ଗି ଦେଇଛନ୍ତି। ତାଙ୍କର ବଡ଼ ଭକ୍ତ ଅର୍ଜୁନର ଭକ୍ତକୁ ସେ ଅହଙ୍କାରକୁ ସେ ଭାଙ୍ଗି ଦେଇଛନ୍ତି। ସେ ଯଦି ତାଙ୍କର ନିଜର ଆପଣାର ସବୁ ଭକ୍ତକୁ ମୋର ଅନୁରୋଧ, ଜଗନ୍ନାଥଙ୍କ ସନାପନରେ ଜୟ ଜଗନ୍ନାଥ କହିଥିଲେ ସନାପନ ହେଇଯାଆନ୍ତୁ। ସେ ଜଗନ୍ନାଥ ସେ ଭକ୍ତ ଦର୍ଶନ ଦେଇଥାନ୍ତି। ଜଗନ୍ନାଥ ହେଉଛନ୍ତି ତାଙ୍କର ଚାରିଧାମରୁ ଶ୍ରେଷ୍ଠ ଧାମ ହେଲା ଶ୍ରୀକ୍ଷେତ୍ରପୁରୀ। କଣ ପାଇଁ ଏଇଟା ହେଇଥାଏ? ଆମେ ଜୀବନ୍ତ ଭଗବାନ ଜଗନ୍ନାଥକୁ ପାଇଁ କହିଥାଉ। ସୁନ୍ଦର ଭାବରେ ବଳରାମ ରଥ ଉପରେ ବିରାଜମାନ କରେ। ସେ ସୁନ୍ଦର ଭାବରେ ବଳଭଦ୍ର
Sang Kara Purwa Dia Siwa